ଜୟ ଜଗନ୍ନାଥ। ମୋର କ'ଣ ମନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି। ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ସଂସ୍କୃତକୁ 1000 କୋଟି, ଓଡ଼ିଆ ଭାଷାକୁ ଶୂନ୍ୟ। ଆପଣ ଓଡ଼ିଶୀ ମ୍ୟୁଜିକକୁ ଭୁଲିଗଲେ। ମୁଁ ଓଡ଼ିଶୀ ମ୍ୟୁଜିକକୁ କ୍ଲାସିକାଲ ମାନ୍ୟତା ପାଇଁ 2 ଥର ପ୍ରପୋଜାଲ ପଠାଇଥିଲି ଓ ଆପଣ 2 ଥର ରିଜେକ୍ଟ କଲେ। ଓଡ଼ିଶାରେ ବହୁତ ବୀରପୁତ୍ର ଅଛନ୍ତି, କେତେ ନା ଆଜି ଆପଣ ବି କହିଲେ, କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ ଲାଗିଲେନି। ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ। ଆପଣ ଚାଷୀମାନଙ୍କ ପାଇଁ MSP 2 ଗଣ କରିବାକୁ ପ୍ରମିସ କରିଥିଲେ, ଆପଣ ତାକୁ ବି ଭୁଲିଗଲେ। ଆପଣ ଓଡ଼ିଶା ଲୋକଙ୍କୁ ମନେ ରଖିକି କୋଷ୍ଟାଲ ହାଇୱେ କରିବା ଥିଲା, ସେଇଟା ବି ଭୁଲିଗଲେ। ଓଡ଼ିଶାର ସମ୍ପଦ କୋଇଲା, କୋଇଲା ଆପଣ ନେଉଛନ୍ତି ରୟାଲିଟି ବଢ଼ିବା ପାଇଁ 10 ବର୍ଷ ହେଲା ଭୁଲିଗଲେ। କେବଳ ଇଲେକ୍ସନ୍ ଟାଇମ୍ରେ ଓଡ଼ିଶାକୁ ମନେ ପକାଇଲେ କିଛି ଲାଭ ନାହିଁ। ଆପଣ 2014 ଓ 2019ରେ ନିଜେ କରିଥିବା ପ୍ରମିସେସକୁ ମନେ ରଖିଛନ୍ତି କି? ଓଡ଼ିଶାବାସୀ ଆପଣଙ୍କର କହିଥିବା ଦର ବୃଦ୍ଧିକୁ କମାଇବା, 2 କୋଟି ଜବ୍ସ କରିବା, LPG ପେଟ୍ରୋଲ ଡିଜେଲ ଦର କମାଇବା, ମୋବାଇଲ କନେକ୍ଟିଭିଟି ଦେବା, GST ଛାଡ଼ କରିବା, ସବୁ ଓଡ଼ିଶାବାସୀ ମନେ ରଖିଛନ୍ତି। June 10ରେ ତ ନୁହେଁ, ଆଉ 10 ବର୍ଷରେ ବି BJP ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମା ପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାରିବା ଯୋଗୁଁ ବିଜୁ ଜନତା ଦଳ 6 ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ। ବନ୍ଦେ ଉତ୍କଳ ଜନତା।